କୋଭିଡ୍ 19 ନିୟମାବଳୀ ଏବଂ ସରକାରଙ୍କ ଲକ୍ଡାଉନ୍ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପ୍ରଶାସନ ପଦକ୍ଷେପ ନେଇଥିବା ବେଳେ ଏହାକୁ ବେଖାତିର ମନୋଭାବ ନେଇ ମଦ ଚୋରା ଚାଲାଣ କରୁଥିବା ସମୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ଦ୍ୱାରା ବିପୁଳ ପରିମାଣର ମଦ ଜବତ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ଭୈରୀପାଲି ବଡ଼ ପୂଜାରୀଗୁଡ଼ା ଓ ପାବଳି ଗ୍ରାମରୁ ବିଦେଶୀ ମଦ 46 ଲିଟର ଓ ଦେଶୀ ମଦ 69 ଲିଟର ଜବତ କରିଥିବା ସୂଚନା ମିଳିଛି। ଆଜି କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସହ ଏକ ଟିମ୍ ଚଢ଼ାଉ କରି ମଦ ଅଭିଯୁକ୍ତଙ୍କୁ ଗିରଫ କରିଛି। ସାରା ଦେଶରେ ଲକ୍ଡାଉନ୍ ସମୟରେ ଦେଶୀୟ ବିଦେଶୀ ମଦ ଦୋକାନ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ଏହା ସତ୍ତ୍ୱେ ବି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନମାନଙ୍କରେ ଅନୈତିକ ଭାବେ ଚୋରାଚାଲାଣ କରାଯାଇଥିବା ଜଣାପଡ଼ିଛି। ଅଧିକ ଲାଭ କରିବା ଉଦ୍ଦେଶ୍ୟରେ ନେଇ ମାଲିକମାନେ ଗାଁ ଗାଁକୁ ରାତ୍ରି ସମୟରେ ମଦ ପଠାଇ ଅଧିକ ଚଢ଼ା ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁ ଗହଳିମାନଙ୍କରେ ଅଧିକରୁ ଅଧିକ ଦେଶୀ ଓ ବିଦେଶୀ ମଦ କାରବାର କରୁଥିବା ନଜର ଥିଲେ ହେଁ ଅବକାରୀ ବିଭାଗ ଅହେତୁକ ମନୋଭାବ ଯୋଗୁଁ ମଦ ଦଳାଳି ଫାଇଦା ଉଠାଇଥିବା ଦେଖାଦେଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଭାଷ ଚନ୍ଦ୍ର ବାଗଙ୍କ ରିପୋର୍ଟ ଆମ୍ ଟିଭି।